ଏଇଟା ମୟୂରଭଞ୍ଜର ଗର୍ବ ଗର୍ବ ଆମ ପିଲାମାନେ ମୟୂରଭଞ୍ଜ ପାଇଁ ଖେଳୁଛନ୍ତି, ନ୍ୟାସନାଲକୁ ଯାଇଛନ୍ତି, ଇଣ୍ଟରନ୍ୟାସନାଲ ପାଇଁ ମଧ୍ୟ ସେମାନେ କ୍ୟାମ୍ପ ପାଇଁ ସିଲେକ୍ଟ ହୋଇଥିଲେ 7 ଜଣ ପିଲା। ତେଣୁ ତାଙ୍କୁ ଯଦି ଆଉ ଟିକେ ସୁଯୋଗ ସୁବିଧା ସୁଯୋଗ ଦିଆଯାଆନ୍ତା ତେବେ ନିଶ୍ଚିତ ଭଲ ହୁଅନ୍ତା। ମୟୂରଭଞ୍ଜ ପାଇଁ ଗୌରବ। ଆନ୍ତଃରାଜ୍ୟ ଅଣ୍ଡର 18 ବାଳିକା ରଗ୍ବି ପ୍ରତିଯୋଗିତାରେ ଆଦିବାସୀ ଝିଅଙ୍କ ସଫଳତା। ରଗ୍ବିରେ ସ୍ଥାନ ପାଇଲେ ମୟୂରଭଞ୍ଜର 7 ବାଳିକା। ଡିସେମ୍ବର 9 ଅନୁଷ୍ଠିତ ହେବାକୁ ଯାଉଛି କନିଷ୍ଠ ବାଳିକା ରଗ୍ବି ପ୍ରତିଯୋଗିତା। ଏଥିପାଇଁ 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କିଷ୍ଠାରେ ତାର ଅଭ୍ୟାସ ଆରମ୍ଭ ହୋଇଯାଇଛି। ଏଥିରେ ସମଗ୍ର ଓଡ଼ିଶାରୁ 24 ଜଣଙ୍କ ମଧ୍ୟରେ ମୟୂରଭଞ୍ଜରୁ 7 ଜଣ ବାଳିକା ସ୍ଥାନ ପାଇଛନ୍ତି। ସେମାନେ ହେଲେ ପାର୍ବତୀ ହାଁସଦା, ଜ୍ୟୋତ୍ସ୍ନାରାଣୀ ଟୁଡୁ, ମାହି ସରେନ, ସନ୍ଧ୍ୟାରାଣୀ ଟୁଡୁ, ସୁନିତା ହାଁସଦା, ଆରତୀ ମୁର୍ମୁ ଓ ପୁଲକ ମଞ୍ଜରୀ ମହାନ୍ତ। ଏହି ବାଳିକାମାନେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ରାଣୀବଳ ବାଳିକା ଉଚ୍ଚ ବିଦ୍ୟାଳୟର ପୂର୍ବ ଛାତ୍ରୀ ଏବଂ ଏମାନେ ସମସ୍ତେ ଏବେ ବାରିପଦାର ବିଭିନ୍ନ କଲେଜମାନଙ୍କରେ ଅଧ୍ୟୟନରତ। ଆମ ମୟୂରଭଞ୍ଜର ଆମେ 7 ଜଣ ସିଲେକ୍ସନ୍ ହୋଇଛୁ, ତ ଆମେ ଚାହିଁବୁ ଯେ ସେ ନ୍ୟାସନାଲ୍ ଟିମ୍ରେ ସେ 12 ଜଣ ଭିତରେ ଆମେ ସମସ୍ତେ ରହିବା ପାଇଁ, ଆଉ ଆମ ମୟୂରଭଞ୍ଜର ନାମ ବି ଉନ୍ନତି କରିବା। ଆଉ ମୁଁ ଏତିକି ମାନେ ସରକାରଙ୍କ ପାଖରେ ଅନୁରୋଧ ରଖିବି ଯେ ଆମେ ଯେମିତି ମାନେ ଏ ଘରୁ ରହିକି ତ ଏତିକି ଆମେ ଖେଳିପାରୁଛୁ, ତ ଆମେ ଏକାଠି ରହିକି ଆହୁରି ଇଆଠୁ ମାନେ ଅଧିକ ଖେଳିପାରିବୁ। ଆମ ପାଖରେ ଯେତିକି ଅଛି ଆମେ ସେଇଟା ବି ଦେଖାଇ ପାରିବୁ, ଆଉ ମାନେ ଏକାଠି ହେଇକି ଯେମିତି ଅନ୍ୟ ଇଏର ପିଲା ଖେଳିପାରୁଛନ୍ତି, ଯେମିତି କିସ୍ର ପିଲା ସେମାନେ ମାନେ ସବୁବେଳେ ସେମାନେ ଏକାଠି ରହିକି ଯେମିତି ପ୍ରାକ୍ଟିସ୍ କରିକି ଯେଉଁଠି ଯାଉଛନ୍ତି ସେଇଠି ଜିତୁଛନ୍ତି, ଆମେ ବି ସେମିତି ପାରିବା। ତ ଆମ ପାଖରେ ସେମିତି ସୁବିଧା ନାହିଁ ବୋଲି ଆମେ ପାରୁନୁ। ଯଦି ଆମକୁ ସରକାର ମାନେ ସେତିକି ସପୋର୍ଟ କରିକି ଆମକୁ ଏକାଠି ରଖିକି ଆମେ ପ୍ରାକ୍ଟିସ୍ କରିବା, ତ ନିହାତି ସେମାନଙ୍କୁ ବି ହରାଇ ପାରିବା। ତ ମୁଁ ସରକାରଙ୍କ ପରେ ଏତିକି ଅନୁରୋଧ ରଖିବି ଯେ ଆମକୁ ଏକାଠି ରଖିକି ଆଉ ସେମିତି ମାନେ ଗ୍ରାଉଣ୍ଡ ଗୋଟେ ସୁବିଧା ଦେଇକି ଆଉ ଏମିତି ରଖନ୍ତୁ। ସେଠି ସିଲେକ୍ଟ ହେଇଛି 24, ସେ ଭିତରୁ ବାକି ରହିବେ ମାନେ ସିଲେକ୍ଟ ହେଇସାରିକି 12 ଜଣ, ଆଉ 12 ଜଣ କଟିବେ, ତ ଆମେ ସେ 12 ଜଣ ଭିତରେ ରହିବାକୁ ଚେଷ୍ଟା କରିବୁ। ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ଆମ ପାଇଁ ଗୋଟେ ରହିବା ପାଇଁ ଗୋଟେ ଜାଗା ଖୋଜିଥାନ୍ତି, ଯେ ଆମେ ଏକାଠି ରହିପାରିବୁ ଆଉ ପ୍ରାକ୍ଟିସ୍ କରିପାରିବୁ। ମାନେ ଟିକେ ହେଲ୍ପ କରନ୍ତୁ, ଆମେ ଗୋଟେ ଜାଗାରେ ରହିକି ପ୍ରାକ୍ଟିସ୍ କରିପାରିବୁ, ଆଉ ଏ ଦେଶର ଆଉ ଆମ ଭିତରେ ଯେଉଁ ପ୍ରତିଦ୍ୱନ୍ଦ୍ୱିତା ଆମେ ରହିଛି, ଆମେ ତାହା ଦେଶରେ ଆମେ ପ୍ରକାଶ କରିପାରିବୁ କି ଆମେ ବି କିଛି କରିପାରିବୁ। ଆମେ 24 ଜଣ ସିଲେକ୍ସନ୍ ହେଇଛୁ, ସେଥିରୁ କ୍ୟାମ୍ପ ହେବ, କ୍ୟାମ୍ପ ହେଇକି 12 ଜଣ ସିଲେକ୍ସନ୍ ହେବେ, ତା'ପରେ ସେଇଠୁ 12 ଜଣ ସିଲେକ୍ସନ୍ ହେଇକି ଓଡ଼ିଶା ଟିମ୍ ଖେଳିବେ। ଏକାଠି ରହିକି ପ୍ରାକ୍ଟିସ୍ କରିପାରୁନୁ, ଏଇଠୁ ସେଇଠୁ ଗାଁର ତ ଏତେ ସମ୍ଭବ ନାହିଁ ଯେ ପ୍ରାକ୍ଟିସ୍ କରିବା ପାଇଁ। ଜାତୀୟ ସ୍ତରରେ ମଧ୍ୟ ନିଜର ପ୍ରତିଭା ଦେଖାଇବାରେ ସମର୍ଥ ହୋଇପାରିଥିଲେ ଏମାନେ, ମାତ୍ର ଏବେ ଏହାକୁ କ୍ୟାରିୟର କରିବାକୁ ନେଇ ଦେଖାଦେଇଛି ସମସ୍ୟା। ଜିଲ୍ଲାରେ ଭିତ୍ତିଭୂମିର ଅଭାବ ପାଇଁ ଆଗକୁ ବଢ଼ିପାରୁନାହାନ୍ତି ଅନେକ ଖେଳାଳି, ଯାହାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। କ'ଣ ନା, ଏମାନେ ଯେତେବେଳେ ପଢ଼ୁଥିଲେ ସେଠି, ଯେତେବେଳେ ସ୍କୁଲରେ ପଢ଼ୁଥିଲେ ସେମାନେ ଗୋଟେ ଜାଗାରେ ସେମାନେ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେଠୁ ପଳେଇ ଆସିଲା ପରେ ଯେତେବେଳେ କଲେଜକୁ ପଳେଇ ଆସିଛନ୍ତି, ତାଙ୍କର ସେହି ସୁବିଧା ସୁଯୋଗ ପାଉନାହାନ୍ତି। ବିଭିନ୍ନ କଲେଜ ସେମାନେ ପଢ଼ୁଛନ୍ତି, ବାରିପଦାରେ ପଢ଼ୁଛନ୍ତି, କିନ୍ତୁ ବିଭିନ୍ନ କଲେଜରେ ପଢ଼ୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ଯେହେତୁ ପ୍ରାକ୍ଟିସ୍ଟା କରିବା ପାଇଁ ସୁବିଧା ପାଉନାହାନ୍ତି, ବା ତାଙ୍କୁ ପ୍ରଶାସନ ଇଏ କିଛି ଦିଆହେଉନି, ତାଙ୍କୁ ଇନ୍ସେଣ୍ଟିଭ୍ କିଛି ଦିଆଯାଉନି, ତେଣୁ ସେମାନେ ଖେଳିବାର ସୁଯୋଗ ପାଇପାରୁନାହାନ୍ତି, ବେଶୀ ପ୍ରାକ୍ଟିସ୍ କରିବାକୁ ସୁଯୋଗ ପାଇପାରୁନାହାନ୍ତି। କ୍ରୀଡ଼ାର ଏନ୍ତୁଡ଼ି ଶାଳରେ ଖେଳାଳିଙ୍କୁ ଅଣଦେଖା, ବିନା ଭିତ୍ତିଭୂମି ବିନା କୁଶଳୀ ପ୍ରଶିକ୍ଷଣରେ ଏମାନେ ଆଗକୁ ବଢ଼ୁଛନ୍ତି, ମାତ୍ର ଏହାପରେ ବି ସରକାରଙ୍କ ତରଫରୁ ଏମାନଙ୍କୁ ଦିଆଯାଉନି ପ୍ରୋତ୍ସାହନ। ବାରିପଦାରୁ କ୍ୟାମେରା ପର୍ସନ୍ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।